ଦେଖନ୍ତୁ ଦର୍ଶକ ମାନେ। ତ ଏଠି ଗୋଟେ ମ୍ୟାଡାମ, ଆମର ଦର୍ଶକ ଜଣେ ଲେଖିଛନ୍ତି, କୁମାର ରାମେଶ୍ୱର ଲେଖିଛନ୍ତି, "ମହିଳା ସଶକ୍ତିକରଣର ଏକ ବଳିଷ୍ଠ ଉଦାହରଣ ହଉଛନ୍ତି ସୋନାଲିସା ମ୍ୟାଡାମ। ପ୍ରୟାସକୁ ଅନେକ ଅନେକ ସାଧୁବାଦ ଜଣାଉଛି। ଓଡିଶାର କଳା ସଂସ୍କୃତି ଉପରକୁ ଯାଉ।" ସେମିତି କିଛି ଗୋଟେ ଭଲ କମେଣ୍ଟ ଦେଇଛନ୍ତି। କଣ କହିବେ ମ୍ୟାଡାମ ଆକୁ ନେଇକି? Thank you, thank you so much. ଆଉ ଆପଣ ଏତେ ବଡ ଜିନିଷଟେ କହିଦେଲେ ମତେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ମାନେ ମୁଁ ତ ସମସ୍ତଙ୍କ ପାଇଁ, ପୁରା ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଲଢେଇ କରୁଛି। ଆଉ ମୋ ଦ୍ଵାରା ଯଦି କିଛି ମୁଁ ଭଲ କରିପାରିଲି ସମସ୍ତଙ୍କ ପାଇଁ, ତାହେଲେ ମୁଁ ନିଜକୁ ମାନେ ସେତେବେଳେ ମୁଁ ଭାବିବି କି ହଁ, ମୁଁ ତାର ଉଦାହରଣ, ମୁଁ କିଛି କରିପାରିଲି ବୋଲି। ବର୍ତ୍ତମାନ ତ ମ୍ୟାଡାମ ଆପଣ ଓଡିଶା ଛାଡିକି ଦିଲ୍ଲୀରେ ଅଛନ୍ତି, ବଲିଉଡ ପାଇଁ କାମ କରୁଛନ୍ତି, ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ବିଭିନ୍ନ କଳାକାରଙ୍କ ପାଇଁ ଫ୍ୟାସନ ଡିଜାଇନିଂ କରୁଛନ୍ତି। କେବେ ଇଚ୍ଛା ରହିଛି ଯେ ଓଡିଶାକୁ ଆସିବା, ଭୁବନେଶ୍ୱରରେ ଗୋଟେ ଆରମ୍ଭ କରିବା ଆପଣଙ୍କର ବ୍ରାଣ୍ଡ, ତାପରେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଡିଜାଇନିଂ ଡ୍ରେସ ବନେଇବା, ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି? କାହିଁକି ନା ଆପଣ ସମ୍ବଲପୁରରୁ ଆସିଛନ୍ତି, ଝାରସୁଗୁଡାରୁ। ଆମର ଝାରସୁଗୁଡାର, ପଶ୍ଚିମ ଓଡିଶାର ଦେଖିବେ, ମାନେ ତାର ଐତିହ୍ୟ, ତାର ଭାଷା, ତାର କଳା ସଂସ୍କୃତି, ଡ୍ରେସିଂ ସବୁ ମାନେ ବିଖ୍ୟାତ ରହିଛି। ତାର ଗୀତ ଦେଖିବେ, ଫିଲ୍ମ ମାନେ ୟୁଟ୍ୟୁବରେ ପଢୁ ପଢୁ ମିଲିୟନ ଭିଉର୍ସ ରହୁଛନ୍ତି। ହଁ, ତ ଆମେ ନିହାତି ରୂପରେ ଭଲ ଭଲ କଳାକାର ମଧ୍ୟ ଓଡିଶାରୁ ବାହାରିଛନ୍ତି, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡାରୁ। ତ କେବେ ଇଚ୍ଛା ଅଛି ଯେ ଓଡିଶାକୁ ଆସିବା, ପୁଣି ଓଡିଶାରେ ଗୋଟେ ବ୍ରାଣ୍ଡ ଷ୍ଟାର୍ଟ କରି ଓଡିଆ ଫିଲ୍ମ ପାଇଁ କାମ କରିବା? ହଁ, କଣ ତା ନିହାତି। ମୁଁ ଅଛି? ଯେମିତି କହିଲି ନା କି ଓଡିଆ ଝିଅ ହିସାବରେ ମତେ ସବୁବେଳେ କୋଉଠି ନା କୋଉଠି ମାନେ ଗୋଟେ ମାନେ କମି ଥାଏ କି ମୁଁ ଓଡିଶା ପାଇଁ କିଛି କରିପାରିନି ବୋଲି। ତ ମୁଁ ଆଗରୁ ବି ବହୁତ ମାନେ ଭାବିଛି କି ସ୍କେଚ ଯୋଉଟା ମୋ ବ୍ରାଣ୍ଡ ରହିଛି, ସେଟା ଓଡିଶାରେ ବି ମୁଁ ଶୀଘ୍ର ମାନେ ଓପେନ କରିବି। ସେଥିପାଇଁ ମୁଁ ଫାର୍ଷ୍ଟ ଓଡିଆ ସିନେମା କରିଥିଲି କି ଗୋଟେ ଥର ସିନେମାଟା ମାନେ ଇଏ ହେଇଗଲେ କି ହଁ, ଯୋଉଟା ଆମର କଲଚର ରହିଛି କି ଟ୍ରାଡିସନ ରହିଛି, ସେଟା ପହଞ୍ଚି ପାରିଲେ। ଆଉ ପ୍ଲାନିଂ ଅଛି ମୋର, ସ୍କେଚ କୁ ବି ମୁଁ ଓଡିଶାକୁ ନେଇକି ଆସିବି। ଆଉ ମୁଁ ଡିଜାଇନିଂ କରିକି ଯଦି ସମସ୍ତଙ୍କୁ ପିନ୍ଧେଇ ପାରିଲି, ତାଠୁ ବଡ କଥା ମୋ ପାଇଁ ଆଉ କଣ ହବ? ନିହାତି ରୂପରେ ଆମେ ଆଶା କରୁଛୁ ଯେ ଆପଣଙ୍କର ବିଜନେସ, ଯେତେ ଛୋଟ ସମୟରେ ଆପଣ ଆରମ୍ଭ କରିଥିଲେ, ଯାହା ମୁଁ କହୁଥିଲି ଯେ ଗୀତାରେ ଲେଖା ହେଇଛି, "କର୍ମ କରି ଚାଲ, ଫଳ ଉପରେ ଆଶା କରନି।" କିନ୍ତୁ ଆମେ ଦେଖୁଛୁ ଫଳ, ନିହାତି ରୂପରେ ସଫଳତା ଆପଣଙ୍କର ପାଦ ଛୁଇଁଛି, ମାନେ ପାଖରେ ପହଞ୍ଚି ଯାଇଛି। ନିହାତି ରୂପରେ ଆପଣ ଆସିକି ଭୁବନେଶ୍ୱରରେ ଗୋଟେ ବହୁତ ଶୀଘ୍ର କରନ୍ତୁ। ଆମେମାନେ ମଧ୍ୟ ଆପଣଙ୍କର ମାନେ ଡିଜାଇନ ରେ ନିହାତି ରୂପରେ dress ସେଇଟା ପିନ୍ଧିବୁ। ମୋ ପାଇଁ ସୌଭାଗ୍ୟ ହବ ଯଦି। ନିହାତି ଭାବରେ ମ୍ୟାଡାମ, ଫିଲ୍ମ, ଯେହେତୁ ଆପଣ ଫ୍ୟାସନ ଡିଜାଇନିଂ ରୁ ଫିଲ୍ମ ପ୍ରଡ୍ୟୁସ କଲେ, ଫିଲ୍ମ ତ ନିହାତି ରୂପରେ ସକ୍ସେସ ହବ। ଏହା ଦିନେ ନା ଦିନେ ଓଡିଶାର ଦର୍ଶକ ମାନେ ନିହାତି ଦେଖିବେ। ତ ଆଗକୁ ନେଇକି କଣ ସବୁ ପ୍ରୋଜେକ୍ଟ ରହିଛି? ପ୍ରଥା ଫିଲ୍ମରେ ଆପଣ ଯେ ଗୋଟେ ପ୍ରଡ୍ୟୁସର ହିସାବରେ ରହିଯିବେ ନା ଆଗକୁ ମଧ୍ୟ ଜାରି ରହିବ? ଯେହେତୁ ଆପଣ ଜଣେ ସଂଘର୍ଷ କରିକି ଛୋଟ ସମୟରୁ ଆସିଛନ୍ତି, ହଁ, ଏବେ ଜଣେ ଜିଦିଆ ଝିଅ, ଓଡିଶାରେ ସମସ୍ତେ ଜାଣିଲେଣି, ଘରେ ଘରେ ପରିଚିତ ହେଇଗଲେଣି ଆପଣ, ବହୁତ ଫ୍ୟାନ ଫଲୋଇଂ।